3 मिलीमीटर महाप्रभु मूर्ति एशिया बुक ऑफ रिकॉर्ड रे स्थान पाइले एलिना। 3 मिलीमीटर महाप्रभु मूर्ति तैयारी करी एशिया बुक ऑफ रिकॉर्ड रे स्थान पाइछंती एलिना बेहरा। 40 मिनिट धरी ए 3 मिलीमीटर छोटिया महाप्रभु मूर्ति को हाथरे तैयारी करछंती एलिना। माटी को व्यवहार करी प्रथमे महाप्रभु एक फ्रेम तैयारी करथिले, तापरे रंग दे जगतरनाथ जगन्नाथक प्रतिमूर्ति तैयारी करथिले, जहाँ एबे एशिया बुक ऑफ रिकॉर्ड रे स्थान पाइछि। मु एटा लॉर्ड भगवान जगन्नाथंकर करिछि, महाप्रभु जगन्नाथंकर 3 mm रो एथिरे मु एक्रिलिक कलर आउ मोल्डेड क्ले यूज करिछी, क्ले यूज करिकी करिछी। करिया पई मते जो टाइम रे करिथिली से टाइम रे मते पूरा 40 मिनिट रो टाइम लागिथिला करिया पई। करि सरिया परे मु एशिया बुक ऑफ रिकॉर्ड रे अप्लाई करथिली, ऑनलाइन आवेदन करथिली। ସେଥିରେ ଭିଡ଼ିଓ ଫଟୋ କରୁଥିବା ଟାଇମ୍ର ଭିଡ଼ିଓ ଫଟୋ ଆପ୍ଲାଏ ଅପଲୋଡ଼ କରିବା ପରେ ଜୁରି ସେକ୍ସନ୍ରୁ ଏପ୍ରୁଭ୍ ହେଲା ମୋର ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ। ତାପରେ ମୋ ପାଖକୁ ସାର୍ଟିଫିକେଟ୍ ଏବଂ ମେଡ଼ାଲ ଆସିଲା। ଏଲିନା ନିଜର ଏପରି କଳା ବା ଆର୍ଟ ମାଧ୍ୟମରେ ପୂର୍ବରୁ ଅନେକ ବିରଳ ରେକର୍ଡ ତିଆରି କରିଛନ୍ତି। ଭୁବନେଶ୍ୱରରେ ଜଣେ କର୍ମଜୀବୀ ମହିଳା ଭାବରେ କାମ କରୁଛନ୍ତି ଏଲିନା। କାମ ଭିତରେ ବି ଖାଲି ସମୟ ପାଇଲେ ଏମିତି ଅନେକ ଜଗନ୍ନାଥଙ୍କ ଚିତ୍ର ତିଆରି କରନ୍ତି। ପିଲାଟି ଦିନରୁ ରଙ୍ଗ ତୁଳି ପ୍ରତି ତାଙ୍କର ରହିଛି ଦୁର୍ବଳତା। କେତେବେଳେ କଏନ୍ରେ ହେଉ ବା କେତେବେଳେ ଚାମଚରେ ଜଗନ୍ନାଥଙ୍କ ବେଶ ସୁନ୍ଦର ଚିତ୍ର ସେ ଆଙ୍କିଥାନ୍ତି। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ବି ଆପ୍ଲାଏ କରିବା ପାଇଁ ଟ୍ରାଏ କରିବି, ଆଉ ଲିମ୍କା ପାଇଁ ବି ଟ୍ରାଏ କରୁଛି ଅଲରେଡ଼ି। ଆଗକୁ ଆକ୍ଚୁଆଲି ମୋର ଗୋଟିଏ ଜିନିଷ ମାଇଣ୍ଡରେ ଅଛି, ଦେଖନ୍ତୁ ବର୍ତ୍ତମାନର ଟାଇମ୍ରେ ସମସ୍ତେ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଅଛି, ଯେଉଁଟାକି ଆମକୁ ଗୋଟେ ଆମ ପାଇଁ ଗୋଟେ ମାନେ ଆମକୁ ଆଗକୁ ନେଇଯିବାର ଗୋଟେ ମାଧ୍ୟମ ସାଜିଛି। ବର୍ତ୍ତମାନ 3 mm ମହାପ୍ରଭୁଙ୍କ ମୂର୍ତ୍ତି ତିଆରି କରି ଏଲିନା ଏସିଆ ବୁକ୍ ଅଫ୍ ରେକର୍ଡ ସୃଷ୍ଟି କରିଥିବା ବେଳେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।